ଆପଣ କହିଲେ କି ଯେ ଆପଣଙ୍କ ସାର୍ଙ୍କ ପାଇଁ ଆପଣ ଫାଷ୍ଟ ଗୀତ ଯେଉଁ ଗୀତଟା ଅସଦ ନିଜାମ ସାର୍ ଓକେ ତ ସେ ଫାଷ୍ଟ ଗୀତଟି ମଧ୍ୟ କାଫି ଭଲ ପାଇବା ଦେଇଛନ୍ତି ଲୋକେ ୟୁଟ୍ୟୁବରେ ମଧ୍ୟ ବହୁତ ହି ଭଲ ଭିୟୁଜ୍ ଆସିଛି ତ ସେ ଫାଷ୍ଟ ଗୀତଟା ଯାହା ଥିଲେ ସେ ଗୀତରୁ ପଦେ ଆମେ ଶୁଣିବା ରାଇଟ୍ ରାଇଟ୍ ରହି ଗଲି ଆସି ଯେବେ ତୋ ସହରେ ହଜି ଗଲା ମନ କାଇଁ ତୋ ପାଖରେ ତୁ ମୋତେ ଚାହିଁ ଦେଇକି ଲୁଚି ଯାଉ କାହିଁ ମୋତେ ଦେଖି ଯଦି କିଛି ହଉ ନାହିଁ କାହିଁକି ତୁ ଇସରା ଦଉ ହାଏ ଲାଗୁଛି ତୁ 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 ମୋ ପ୍ରେମରେ ଅଛୁ ମିଛରେ ନା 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 କହି ଚାଲି ଯାଉଛୁ ଓକେ ବହୁତ ହି ସୁନ୍ଦର ଗୀତ